ଶୁଣିଲି ସକାଳରେ ପକ୍ଷୀଙ୍କର କଳରବ, ଧାଡ଼ି ଧାଡ଼ି ତାଳ ଗଛ, ଦୁଇ ଧାରେ ସବୁଜିମା ଧାନ କ୍ଷେତ, ମଝିରେ ଅଙ୍କା ବଙ୍କା ସରୁ ରାସ୍ତା, ପୋଖରୀରେ କାଚକେନ୍ଦୁ ପାଣି ଆଉ କଇଁ ଫୁଲର ସମ୍ଭାର, ହଳଦୀ ଗୁରୁଗୁରୁ ସୋରିଷ ଫୁଲର କ୍ଷେତ, ଆକାଶରେ ଘୋଟି ଆସୁଥିବା କଳାହାଣ୍ଡିଆ ମେଘକୁ ଦେଖି ଗାଈଆଳ ଟୋକା ଗାଈ ଗୋଠ ନେଇ ଘରକୁ ବାହୁଡ଼ୁଥିବ। ଆକାଶରେ ଢାଙ୍କି ଆସୁଥିବ କଳାହାଣ୍ଡିଆ ମେଘ। ସତରେ ଗାଁର ଏ ମନୋରମ ଦୃଶ୍ୟପଟ ଆଜି ଖୁବ୍ ମନେ ପଡ଼େ। ଗାଁର ସେ ମହକ ଆଜି ଯେମିତି ଉଭେଇ ଯାଇଛି, ଆଉ ଗାଁ ଗହଳିରେ ହଜିବାକୁ ବସିଥିବା କିଛି ସାମଗ୍ରୀ ସହ ଗାଁର ରୀତିନୀତି, ପରମ୍ପରା, ଚାଲିଚଳଣି, ସଂସ୍କୃତି ସବୁକିଛି ଯେମିତି ଉଭେଇ ଯାଇଛି। କାଁ ଭାଁ କେଉଁଠି କେମିତି ଏସବୁ ପରିଦୃଶ୍ୟ ହେଉଥିଲେ ମଧ୍ୟ ଏସବୁର ଆଦର ଯେମିତି କମି କମି ଯାଇଛି। ସେ ସବୁ ପୁରୁଣା ଜିନିଷ ଏବେ ଆଖି ଆଗରେ ପଡ଼ିଗଲେ ଅଜଣା ପୁଲକରେ ମନ ରୋମାଞ୍ଚିତ ହୋଇଯାଏ। ମାନସ ପଟରେ ଆଙ୍କି ହୋଇ ପଡ଼େ ସ୍ମୃତି ଫରୁଆରେ ସାଇତା ଥିବା ସେହି ସବୁ ଅତୀତର ପୃଷ୍ଠାଗୁଡ଼ିକ। ସତରେ କେତେ ସୁନ୍ଦର ଥିଲା ଅତୀତର ସେ ଦିନଗୁଡ଼ିକ। ଗାଁର ସେ ଭିଜା ମାଟିର ବାସ୍ନା, ମିଠା ମିଠା ଚଇତି ପବନ, ପର୍ବପର୍ବାଣୀରେ ପିଠାପଣାର ମହମହ ବାସ୍ନା ଏବେ ଆଉ ନାହିଁ କହିଲେ ଚଳେ। ଆଧୁନିକତାର ସ୍ପର୍ଶରେ ମଣିଷ ଆଜି ଗାଁର ଭିଟାମାଟି ଛାଡ଼ି ସହର ମୁହାଁ ହୋଇଥିଲେ ବି ଗାଁକୁ କ'ଣ କିଏ କେବେ ଭୁଲିପାରେ?